ଯେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପଟେ ହେତୁବାଦୀ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ହାତାହାତି ପରିସ୍ଥିତି ସୃଷ୍ଟି ହେଇଯାଇଛି। ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ପାଚେରୀ ଡେଇଁକି ଏମାନେ ଚେଷ୍ଟା କରିଛନ୍ତି, ଇଏ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ହାତାହାତି ପରିସ୍ଥିତି ଏଭଳି ଆଜି ବର୍ତ୍ତମାନ ଯଦି ଦେଖିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ ହେତୁବାଦୀ ଏବଂ ଅନ୍ୟ ପଟେ ଯେଉଁମାନେ ହେତୁବାଦୀକୁ ବିରୋଧ କରୁଛନ୍ତି, ତାଙ୍କ ଭିତରେ ଇଏ ହେଉଛି ହାତାହାତି ପରିସ୍ଥିତିର ସୃଷ୍ଟି। ଏବଂ ଦେଖନ୍ତୁ, ସିଧାସଳଖ ଭାବେ ଏପଟେ ଯଦି ଦେଖିବା ଯେ ପାଚେରୀ ଉପରେ ରହିଛନ୍ତି, ଟେକା ପଥର ମାଡ଼ ମାଡ଼ ଆରମ୍ଭ ହୋଇଗଲାଣି। ଯେ ଗୋଟିଏ ପଟେ ଯଦି ଦେଖିବା, ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ରହିଛି। ଟେକା ପଥର ମାଡ଼ କରାଯାଉଛି, ଗୋବର ମାଡ଼ କରାଯାଉଛି ଏବଂ ତା ସହିତ ଘଣ୍ଟ ଘଣ୍ଟା ବଜା ଯାଇକି ଉଭୟ ପକ୍ଷରୁ ବର୍ତ୍ତମାନ ଉଭୟ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଯେ ଟେକା ପଥର ମାଡ଼ ଆରମ୍ଭ କରାଯାଇଛି ଏବଂ ଅନ୍ୟପଟେ ବର୍ତ୍ତମାନ ଉଭୟ ପକ୍ଷରୁ ବର୍ତ୍ତମାନ ଗୋଟିଏ ପଟେ ହିଂସା ପରିସ୍ଥିତି ସୃଷ୍ଟି ହେଲାଣି। ପୋଲିସ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଜ୍ୟୋତିର୍ବିଦ ମାନେ କହୁଛନ୍ତି ଯେ ଦିନେ ହେତୁବାଦୀମାନେ ଏମାନେ କଳିଯୁଗକୁ ଘୋଷାଡ଼ି ଘୋଷାଡ଼ି ହିଁ ଆଣିବେ, କାହିଁକି ନା ଏମାନେ ଗ୍ରହଣ ସମୟରେ ମାଂସ ଖାଆନ୍ତି ଏବଂ ଦରକାର ପାଇଲେ ମଦ ପିଇବେ। ଦୁଶ୍ଚିନ୍ତାରେ ଯଦି ମଦ ପିଇବେ, ଏମାନଙ୍କୁ ଆମିଷ ଦରକାର ପଡ଼ିବ ଏବଂ ଏମାନେ ବିରିୟାନୀ ଖାଇବେ। ଏମିତି ଏଇ ପୃଥିବୀରେ ଯେତିକି ମାତ୍ରାରେ ଖାଇବେ, ସେତିକି ମାତ୍ରା ଯେବେ ପୂର୍ଣ୍ଣ ହେଇଯିବ, ସେଦିନ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବାକୁ ଆରମ୍ଭ ହେବ। ସେତେବେଳେ ଲୋକ ଅଧର୍ମ କରିବେ, ଧର୍ମ ପଛରେ ଗୋଡ଼େଇବେ। ସେତେବେଳେ ପାପର ମାତ୍ରା ଏତେ ବଢ଼ିଯିବ ଯେ ଆଉ କୌଣସି ଶକ୍ତି କାମ କରିବ ନାହିଁ। ଏହାର ଉଦାହରଣ ପୁରୀ ଧାମ ମନ୍ଦିର ଉପରେ ପକ୍ଷୀ ଉଡ଼ିବା, ପୁରୀ ଧାମ ମନ୍ଦିର ଉପରୁ କିନ୍ନରଙ୍କ ଆତ୍ମାହୁତି ଦେବା, ପୁରୀ ମନ୍ଦିରରେ ପାଣି ପଶିବା, ପୁରୀ ଧାମ ମନ୍ଦିରରେ ରନ୍ଧାଶାଳ ଭାଙ୍ଗିବା। ଏଗୁଡ଼ିକ ଆପଣ ଦେଖିବାକୁ ଚାହିଁବେ, ତାହା ଆଉ କିଛି ଦିନ ପରେ ମଧ୍ୟ ହେବ। ତେଣୁ ଏବେ ଖାଲି ଏହା ଦେଖି, ଅପରପକ୍ଷରେ ହେଉ, ନିରପେକ୍ଷରେ ହେଉ, ଏହା ଦେଖି ଭବିଷ୍ୟତ ଲୋକମାନେ ପାଟି ଫିଟାଇ ପାରିବେ ନାହିଁ। ଜୟ ଜଗନ୍ନାଥ।